କେତେ ଦିନରୁ ତେଲ ମସଲା ଇଆଡ଼ୁ ସିଆଡ଼ୁ ଖାଇ ଖାଇ ଆଜି ଭାବିଲି କିଛି ହେଲ୍ଦିରୁ ଷ୍ଟାର୍ଟ କରିବି ଦିନଟା। ଜୟ ଜଗନ୍ନାଥ, ମୁଁ ସୋନାଲି। ଆଜିର ମିନି ବ୍ଲଗ୍ରେ ଆମର ବ୍ରେକଫାଷ୍ଟରେ କ'ଣ ହେଲ୍ଦି ଜିନିଷ ଖାଇଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମ ଖାଇବାଟା ଟେଷ୍ଟି ଅପେକ୍ଷା ହେଲ୍ଦି ହେବା ନିହାତି ଇମ୍ପୋର୍ଟାଣ୍ଟ। ତ ଆମେ ନିଜ ଇଚ୍ଛା, ନିଜ ଖୁସି ଏବଂ ନିଜ ଜିଦ୍ ପାଇଁ ସବୁବେଳେ ଟେଷ୍ଟି ଜିନିଷ ଖାଇଥାଉ, କାରଣ ସବୁ ଟେଷ୍ଟି ଜିନିଷ ହେଲ୍ଦି ହେଇନଥାଏ। ଆପଣମାନେ ଯଦି ଚାହିଁବେ, ହେଲ୍ଦି ଜିନିଷକୁ ବି ମଧ୍ୟ ଟେଷ୍ଟି କରି ଖାଇପାରିବେ। ଏମିତି ମୋ ସ୍ୱାମୀଙ୍କୁ ପାଉଁରୁଟି କଦଳୀ ଜମା ବି ପସନ୍ଦ ଲାଗେନି। ସେ ମୁଁ ପାଉଁରୁଟିଟାକୁ ସେକିକି ପୁରା ବିସ୍କେଟ୍ ଭଳିଆ କରିନେଇଥିଲି, ଯାହାଫଳରେ କି ଖାଇବାକୁ ବହୁତ ସୁନ୍ଦର ଲାଗିଲା। ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଧୀମା ରଖିଥିବେ। ତା ଫଳରେ ଟିକେ ଅଧିକ ଟାଇମ୍ ଲାଗିବ ସତ, କିନ୍ତୁ ପୁରା ବିସ୍କେଟ୍ ଭଳିଆ କୁରକୁରା ହେଇଯିବ। ଆପଣମାନେ ଚାହିଁଲେ ବାନାନା ସହିତ ଆଉ ଯେକୌଣସି ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ଖାଲି ବାନାନାରେ କାମ ଚଳେଇ ନେଇ। ଏମିତି ହଟ୍ ଆଣ୍ଡ କ୍ରିସ୍ପି ବ୍ରେଡ଼୍ ଉପରେ ଟିକେ ହନି ଆଡ଼୍ କରିଦେବେ, ଆଉ କିଛି ଦରକାର ନାହିଁ। ଆଜିର ମିନି ବ୍ଲଗ୍ଟି ଏଇଠି ସରୁଛି। ଲାଇକ୍, ସବସ୍କ୍ରାଇବ୍, ଫଲୋ ଯାହା ବି କରୁଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।